ବାତ୍ୟା ଅମ୍ଫାନ ଚାଲିଯାଇଛି ସତ, କିନ୍ତୁ ଲୋକମାନଙ୍କ ପାଇଁ ଆଣିଦେଇଛି ଦୁଃଖ। କାହାର ଘରର ଚାଳ ଉଡ଼ିଯାଇଛି ତ କାହାର କାନ୍ଥ ପଡ଼ିଯାଇଛି। ଏପରି ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଛି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି। ବାତ୍ୟା ଛାଡ଼ିଲା ପରେ ଆମେ ବିଭିନ୍ନ ଅଞ୍ଚଳ ବୁଲୁଛୁ, ଆଗେ ଦେଖୁଛୁ ଲୋକଙ୍କର କ'ଣ କ୍ଷୟକ୍ଷତି ହୋଇଛି, ତାକୁ ଆକଳନ କରୁଛୁ, କେଉଁଠି କେଉଁଠି ନିହାତି ଆବଶ୍ୟକତା ଅଛି ଯେଉଁଠି ଆମେ କିଛି ସହଯୋଗ କରୁଛୁ। ଆଗାମୀ ଦିନରେ ମଧ୍ୟ ଏ ସହଯୋଗ ସାରା ଜିଲ୍ଲାରେ ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ଜାରି ରଖିବ। ଆମେ ବିଭିନ୍ନ ଟିମ୍ କରିଛୁ, ସେ ସବୁଆଡ଼େ ବୁଲୁଛନ୍ତି, ତା'ର ଗୋଟେ ଆକଳନ କରୁଛୁ। ପାଖାପାଖି ଜିଲ୍ଲାରେ 400ରୁ ଉର୍ଦ୍ଧ ପରିବାରଙ୍କର ଘର ଉଜୁଡ଼ି ଯାଇଛି, ଯେଉଁମାନଙ୍କ ମାଟି ଘର ପକ୍କା ଘର ନାହିଁ, ଆଉ ସେମାନଙ୍କ ପାଖରେ ପ୍ରଥମତଃ ଆମେ ପହଞ୍ଚିବା ପାଇଁ ଉଦ୍ୟମ ଜାରି ରଖିଛୁ। ଆଉ ଜିଲ୍ଲାପାଳଙ୍କୁ ମଧ୍ୟ ନିବେଦନ କରିଛୁ, ଏହାର ପ୍ରପର ଇନକ୍ୱାରି କରନ୍ତୁ, ଆଉ କ୍ଷୟକ୍ଷତି ଯାହା ହୋଇଛି ତାକୁ ସହଯୋଗ ତୁରନ୍ତ କରନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ବିଜୟ ପ୍ରଧାନ, ବିଜେପି ନେତା ପ୍ରକାଶ ଦାସ, ବିକ୍ରମ ସାହୁ, ମିହିର ସାମଲ, ଟୁକୁନା ନାୟକ ପ୍ରମୁଖ ବହୁ ବିଜେପି ନେତା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 25 ନମ୍ବର ଜୋନ୍ରେ ବାତ୍ୟା କ୍ଷତିଗ୍ରସ୍ତ ଲୋକଙ୍କ ନିକଟରେ ପହଞ୍ଚି ସେମାନଙ୍କ ସୁଖ ଦୁଃଖ ବୁଝିବା ସହିତ ସହାୟତାର ହାତ ବଢ଼ାଇଛନ୍ତି। ନାଇଁ, ପ୍ରକୃତ ଭାବରେ ବାତ୍ୟାଟାକୁ ଯେଉଁଭଳି ଭାବରେ ପ୍ରଚାର କରାହେଉଥିଲା ବାତ୍ୟା ପୂର୍ବରୁ, ବାତ୍ୟା ପରେ ଦେଖୁଛୁ ଆମେ ସେଭଳି ଭାବରେ ସଜାଗ ପ୍ରାୟତଃ ଇଏ ନାହାନ୍ତି, ସରକାର ନାହାନ୍ତି। କାରଣ ମୁଁ ଦେଖିଲି କାଲି ସୁନ୍ତି ଏରିଆ ବୁଲୁଥିଲି ଏବଂ ଆମ ଲାଞ୍ଜଡ଼ା ଏରିଆ ବୁଲୁଥିଲି, କେତେକ ଅଳ୍ପ ଲୋକଙ୍କୁ କାହାକୁ 500-300 କରି ଚୁଡ଼ା ଦେଇକରି ସରକାର ଆଧାରରେ ସନ୍ତୁଷ୍ଟ ହୋଇ ବସି ପଡ଼ିଛନ୍ତି। ଯଦି ପ୍ରକୃତ ପ୍ରଶାସନ ଦେଖିବ, ଅନୁଭବ କରିବ ଏବଂ ଗରିବ ଲୋକ ଯେଉଁମାନେ ପାଇବା ପାଇଁ ହକଦାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗ୍ୟତା ଆମର ଭାରତ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମଧ୍ୟ ଘୋଷଣା କରିଛନ୍ତି ପ୍ରତ୍ୟେକ ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବା ପାଇଁ, ଯଦି ଠିକଣା ଭାବରେ ପ୍ରଶାସନ ସେ କଥା ବୁଝନ୍ତା, ତାହେଲେ ମୁଁ ଭାବୁଛି ଏ ଅଞ୍ଚଳରେ ଯେଉଁମାନେ ଗରିବ ଲୋକ ଆଜି ନିରାଶ୍ରିତ ଅବସ୍ଥାରେ ଅଛନ୍ତି ସେମାନେ ସବୁ ଖଣ୍ଡେ ଖଣ୍ଡେ ଘର ପାଆନ୍ତେ ଏବଂ ବାତ୍ୟା ସମୟରେ ସେମାନଙ୍କ ପିଲାଙ୍କୁ ମଧ୍ୟ ବଞ୍ଚାଇ ପାରନ୍ତେ। କେନ୍ଦ୍ରାପଡ଼ା ପାଟକୁରାରୁ ମୁକ୍ତେଶ୍ୱର ସ୍ୱାଇଁ ଲାଇଭ୍ ଓଡ଼ିଶା ନ୍ୟୁଜ୍।